ଓଡ଼ିଶାକୁ ମାଡ଼ି ଆସୁଛି ମହାବିପଦ। ଖୁବ୍ ଶୀଘ୍ର ଶୁଖିଯିବ ଓଡ଼ିଶାର ବଡ଼ ନଦୀ। ପାଣି ମୁନ୍ଦେ ପାଇଁ ଡହଳ ବିକଳ ହେବେ ଲୋକେ। ଏହା ଆମେ କହୁନୁ, ବରଂ ବିଧାନସଭାରୁ ଆସିଛି ଏଭଳି ସାଂଘାତିକ କଥା। ଗୁରୁବାର ବିଧାନସଭାରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନର ଉତ୍ତର ରଖି ଏହି ତଥ୍ୟ ରଖିଛନ୍ତି ଜଳସମ୍ପଦ ବିଭାଗ ମନ୍ତ୍ରୀ ରଘୁନନ୍ଦନ ଦାସ। ଏଥିରେ ସେ ମହାନଦୀର ମହାସତକୁ ସ୍ୱୀକାର କରିବା ସହ କହିଛନ୍ତି, ଆଗକୁ ଶୁଖିଲା ପଡ଼ିବ ମହାନଦୀ। ମହାନଦୀର ଜଳ ପ୍ରବାହ ଆହୁରି କମିବା ନେଇ ଆଶଙ୍କା କରାଯାଇଛି। ଛତିଶଗଡ଼ ବ୍ୟାରେଜ୍ କରିଥିବା କାରଣରୁ କ୍ରମାଗତ କମୁଛି ଜଳ ପ୍ରବାହ। ଅଣମୌସୁମୀ କାଳରେ ଚଳିତ ବର୍ଷ ଜଳ ପ୍ରବାହ କମିଥିବା ବେଳେ ଛତିଶଗଡ଼ରେ ଭରପୁର ଜଳ ରହୁଛି। ଆଉ ଏ ସମସ୍ତ କଥା ଟ୍ରିବ୍ୟୁନାଲର ବିଚାରାଧୀନ ରହିଛି ବୋଲି ନିଜ ଉତ୍ତରରେ ଦର୍ଶାଇଛନ୍ତି ମନ୍ତ୍ରୀ। ତେବେ ଏହାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧ। ଉପର ମୁଣ୍ଡରେ ଏତେ ଗୁଡ଼ାଏ ବନ୍ଧା ବନ୍ଧା ହେଇଛି, ତେଣୁ ଆମ ପଟରେ ଯଦି କିଛି ନ ରହିବ ତାହେଲେ ଅଟୋମେଟିକାଲି ତଳ ମୁଣ୍ଡ ଶୁଖିବ। କରାହଉଛି, ଆମେ ଇନଷ୍ଟିମ ଷ୍ଟୋରେଜ ଷ୍ଟ୍ରକ୍ଚର ପାଇଁ ଯେଉଁ ବ୍ୟବସ୍ଥା ନେଇଛୁ ପାଞ୍ଚ ବର୍ଷ ଭିତରେ 11,700 କୋଟି ଟଙ୍କା ଖର୍ଚ୍ଚ କରିକି ଇନଷ୍ଟିମ ଷ୍ଟୋରେଜ ଷ୍ଟ୍ରକ୍ଚର କରିବୁ। ଏ ବର୍ଷ ଆମେ 23ଟା ପ୍ରୋଜେକ୍ଟ ସିଲେକ୍ଟ କରିଛୁ, ତା ଆଉଟ୍ ଅଫ୍ 23ଟା ବର୍ତ୍ତମାନ 13ଟା କରିବା ପାଇଁ ମାନେ ଗୋ ଆହେଡ୍ ଅବସ୍ଥାରେ। ବଡ଼ ପ୍ରକଳ୍ପ କେନ୍ଦ୍ର ସରକାରଙ୍କର ବିଚାରାଧୀନ, କିନ୍ତୁ ଛୋଟ ପ୍ରକଳ୍ପ କରିବା ପାଇଁ ତ କୌଣସି ବିଚାର ନାହିଁ। ଆପଣ ଅନେକ ଅନେକ ଗୁଡ଼ିଏ ବ୍ୟାରେଜ୍ ତିଆରି କରନ୍ତୁ, ଯେଉଁ ବ୍ୟାରେଜ୍ରେ ଲୋକ କମ୍ କ୍ଷତିଗ୍ରସ୍ତ ହେବେ, ଜମି ବହୁତ ଜମି ହରାଇବାକୁ ପଡ଼ିବ ନାହିଁ। ହେଉଛି ମାର୍ଚ୍ଚ 13 ତାରିଖ ଲାଷ୍ଟ ଡେଟ୍, ଆମେ ରିପୋର୍ଟ ଦେଇପାରିନୁ। ଆଏ ନବୀନ ବାବୁ, ଜଳସେଚନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଓଡ଼ିଶା ଗରିବ ଜନସାଧାରଣଙ୍କ ହୃଦୟକୁ ଚିହ୍ନ। ଜଳସେଚନ ପାଇଁ ପାଣି ତଳେ ବନ୍ଧ 11ଟା ପକାଇ ଦିଅ ମହାନଦୀ ତଳେ। ମହାନଦୀ ପ୍ରସଙ୍ଗରେ ମନ୍ତ୍ରୀଙ୍କ ଏହି ଉତ୍ତର ଏବେ ଖୋଲି ଦେଇଛି ସରକାରଙ୍କ ସବୁ ଗୁମର। କାରଣ 2 ବର୍ଷ ତଳେ ମହାନଦୀ ପାଇଁ ମାଷ୍ଟର ପ୍ଲାନ ଆରମ୍ଭ କରିଥିଲେ ଖୋଦ ରାଜ୍ୟ ସରକାର। ଯୋଜନା ଅନୁଯାୟୀ ଦେଓକା, ଗୋଧନେଶ୍ୱର, କପାସିରା, ଖଇରମାଳ, ସୁବଳୟା, ମଣିଭଦ୍ରା, ମୁଣ୍ଟଳି ଭଳି 7ଟି ସ୍ଥାନରେ ବ୍ୟାରେଜ୍ ତିଆରି ହେବାର ଥିଲା। ଏହା ବାଦ ମହାନଦୀର ଶାଖା ଓ ଉପନଦୀରେ ବି ଛୋଟ ବଡ଼ 20ଟି ବ୍ୟାରେଜ୍ କରିବାକୁ ଯୋଜନା କରିଥିଲେ ସରକାର। ଉଦ୍ଦେଶ୍ୟ ଥିଲା ବର୍ଷା ବେଳେ ସମୁଦ୍ରକୁ ବୋହିଯାଇଥିବା 52% ପାଣିକୁ ଅଟକାଇ ଏହାକୁ ଖରାଦିନେ କାମରେ ବ୍ୟବହାର କରାଯିବ। ନଜର ପକାନ୍ତୁ ମହାନଦୀ ମାଷ୍ଟର ପ୍ଲାନରେ 2 ବର୍ଷ ତଳେ କ'ଣ କହିଥିଲେ ସରକାର। ଡ୍ୟାମକୁ ନେଇକି ତଳ ମୁଣ୍ଡକୁ ମଧ୍ୟ ହିସାବ କରାଯିବ। କେମିତି କରାଯିବ ଯେ ଟୋଟାଲ ମହାନଦୀର ବେସିନକୁ ହିସାବରେ ନିଆଯିବ, ଯେ କେବଳ ମହାନଦୀର ପାଣିଟାକୁ ଆମେ ହିସାବ ନେବା ତା ନୁହେଁ। ବେସିନରେ ବିଭିନ୍ନ ନଦୀ ଅଛି, ଆମର ଯେଉଁ ମହାନଦୀକୁ ଯିଏ କେଟର କରୁଛନ୍ତି, ଯେଉଁ ନଦୀ ଗୁଡ଼ାକ, ସେଇ ନଦୀକୁ ଏଲିଭେଟ୍ କରିବାର ବଡ଼ ପ୍ରସଙ୍ଗ ଆସିଛି ଏବଂ ଛତିଶଗଡ଼ ମଧ୍ୟ ତାହା କରିଛି। ସେ ବେସିନ ଉପରେ ଆଟାକ୍ କରିଛି ବେଶି 3,03,000 ହେକ୍ଟର ଆମର ଅଛି ଡେଲ୍ଟା ଷ୍ଟେଜ 1 ଷ୍ଟେଜ 2। ତା ସହିତ ଆମେ ବର୍ତ୍ତମାନ ପୋଟେନ୍ସିଆଲ ଲୋକେସନ ପାଖାପାଖି 5ଟା ଆମେ ଆଇଡେଣ୍ଟିଫାଏ କରୁଛୁ, ଏବେ ଆଉ 2ଟା ଆମେ ଆରାଉଣ୍ଡ 7ଟା ଆମେ ପୋଟେନ୍ସିଆଲ ସାଇଟ ଆଇଡେଣ୍ଟିଫାଏ କରିକି ତାର ଆମେ ସର୍ଭେ ଇନ୍ଭେଷ୍ଟିଗେସନ ଚାଲିଛି। ହେଲେ ବାସ୍ତବତା କ'ଣ ଏବେ ଆପଣ ଦେଖନ୍ତୁ। ଏ ହେଉଛି ପ୍ରସ୍ତାବିତ ବ୍ୟାରେଜ ସ୍ଥାନ ଗୋଧନେଶ୍ୱରର ଚିତ୍ର। ବ୍ୟାରେଜ ତ ଦୂରର କଥା, ଏଥିପାଇଁ ସ୍ଥାନ ନିରୂପଣ ବି ହୋଇନି, କେବଳ କଥାରେ ସୀମିତ ହୋଇ ରହିଯାଇଛି ସରକାରଙ୍କ ଘୋଷଣା। ଏ ଗୋଟିଏ ସ୍ଥାନ ନୁହେଁ, ପ୍ରସ୍ତାବିତ 7ଟି ସ୍ଥାନରୁ କୌଣସି ଗୋଟିଏ ବି ସ୍ଥାନରେ ବ୍ୟାରେଜ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହୋଇନି, ଯାହାକୁ ନେଇ ଖୋଦ ଶାସକ ଦଳର ବିଧାୟକ ବି ଜଳସମ୍ପଦ ବିଭାଗ ଉପରେ ବିରକ୍ତି ପ୍ରକାଶ କରିଛନ୍ତି। ବିଧାୟକ ପ୍ରତାପ ଦେବ କହିଛନ୍ତି, ସିଡବ୍ଲ୍ୟୁସି ର ଆଳ ନ ଦେଖାଇ ସରକାର ବ୍ୟାରେଜ ନିର୍ମାଣ ପାଇଁ ଆଗକୁ ବଢ଼ନ୍ତୁ। ଆମେ ମଧ୍ୟ ଆଜି ଗୃହରେ ମାନ୍ୟବର ମନ୍ତ୍ରୀଙ୍କୁ ସେହି କଥା କହିଛନ୍ତି, ବୋଲୁ ବାରମ୍ବାର ସିଡବ୍ଲ୍ୟୁସି ଆଳ ଦେଖାଇବାର ଆବଶ୍ୟକ ନାହିଁ। ଓଡ଼ିଶା ସରକାରକୁ ଓଡ଼ିଶା ରାଜ୍ୟ ସରକାର ଯୋଗାଇବାର ଏକାନ୍ତ ଆବଶ୍ୟକତା ଅଛି ଏବଂ ଯୋଗାଯିବା ଉଚିତ ମଧ୍ୟ। ଏବଂ ଯେଉଁ କେତେଟା ପ୍ରକଳ୍ପ ଅଛି, ଯେଉଁଟା ବୃହତ ପ୍ରକଳ୍ପ, ଯେଉଁଟା ମେଜର ଇରିଗେସନ ପ୍ରୋଜେକ୍ଟ ବା ମିଡିୟମ ଇରିଗେସନ ପ୍ରୋଜେକ୍ଟ କୁହାଯାଉଛି, ତା'ର ସିଡବ୍ଲ୍ୟୁସିର ଆବଶ୍ୟକତା ଅଛି, କିନ୍ତୁ ବ୍ୟାରେଜ ନିର୍ମାଣ କରିବାର କୌଣସି ଆବଶ୍ୟକତା ନାହିଁ। ମୋ ମତରେ ରାଜ୍ୟ ସରକାର ଆଗକୁ ବଢ଼ିବା ଉଚିତ। ପାଣି ଯେଉଁ ସମୟରେ ବର୍ଷା ଦିନମାନଙ୍କରେ ପାଣି ଅଧିକ ମାତ୍ରାରେ ଆସେ, ଖରାଦିନ ହେଲେ ସ୍ୱାଭାବିକ ଭାବରେ ପାଣିର ମାତ୍ରା ଟିକିଏ କମେ ମହାନଦୀରେ। ତେଣୁ ଆମର ଯେଉଁ ବ୍ୟାରେଜ ଫେରେଜ କରିବା କଥା, ସେଇଟା ମାନ୍ୟବର ସଭ୍ୟମାନେ ଆଜି ଗୃହରେ ଆଲୋଚନା କରୁଥିଲେ, ସେଇଟା ସରକାର ତ ଗୁରୁତ୍ୱ ନେଉଛନ୍ତି। ବ୍ୟାରେଜ କରିବା ସରକାର ବ୍ୟାରେଜ କରିବା ପାଇଁ ତ ଅଲରେଡ଼ି ନିଷ୍ପତ୍ତି ନେଇସାରିଛନ୍ତି। ନାଇଁ ନାଇଁ, ସରକାର ନିଷ୍ପତ୍ତି ନେଇସାରିଛନ୍ତି, ବ୍ୟାରେଜ ହେବ ବୋଲିକି ସରକାର ତ ଘୋଷଣା କରିସାରିଛନ୍ତି, ହେବ ମଧ୍ୟ ବ୍ୟାରେଜ ନିଶ୍ଚିତ। ଏପଟେ 10ଟି ବୃହତ ଓ 9ଟି ମଧ୍ୟମ ଜଳସେଚନ ପ୍ରକଳ୍ପ କାର୍ଯ୍ୟ 20 ବର୍ଷରୁ ଉର୍ଦ୍ଧ ସମୟ ଧରି ଚାଲୁଥିଲେ ବି ସରୁନି। ସେହିପରି 199 କ୍ଷୁଦ୍ର ଜଳସେଚନ ପ୍ରକଳ୍ପ କେବେ ସରିବ ତା ଉତ୍ତର ବି ସରକାରଙ୍କ ପାଖରେ ନାହିଁ।
2 ବର୍ଷ ତଳେ ସରକାର ଘୋଷଣା କରିଥିବା ବ୍ୟାରେଜ କାମ ଯଦି ଆରମ୍ଭ ହୋଇଥାନ୍ତା ତେବେ ବୋଧହୁଏ ମହାନଦୀର ଏଭଳି ସ୍ଥିତି ଦେଖିବାକୁ ପଡ଼ିନଥାନ୍ତା। ସୋନପୁରରୁ ସତ୍ୟବ୍ରତ ପ୍ରଧାନ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।